କିନ୍ତୁ ସମସ୍ତ ଲୋକସଭା ରାଜ୍ୟସଭା ନିର୍ବାଚନ ପୂର୍ବରୁ ନିର୍ବାଚନ କମିଶନ ବିଭିନ୍ନ ରାଜ୍ୟ ଗସ୍ତ କରି ରାଜନୈତିକ ଦଳମାନଙ୍କ ସାଙ୍ଗେ କଥା ହୁଅନ୍ତି ଏବଂ ଏଇଟାକୁ ଆସେସ୍ କରନ୍ତି ଯେ ନିର୍ବାଚନ ପାଇଁ ସରକାରଙ୍କର ଏବଂ ରାଜନୈତିକ ଦଳମାନଙ୍କର କେତେ ପ୍ରସ୍ତୁତି ଅଛି ଏବଂ ସେମାନଙ୍କର କିଛି ସଜେସନ୍ ଅଛି ବା ସେମାନଙ୍କର କୌଣସି କମ୍ପ୍ଲେଣ୍ଟ ଅଛି ଅଭିଯୋଗ ଅଛି ଏସବୁ ବିଷୟରେ ଆଲୋଚନା କରନ୍ତି। ସେଥିପାଇଁ ବର୍ତ୍ତମାନ ଯେହେତୁ ଲୋକସଭା ଏବଂ ରାଜ୍ୟସଭା ଇଲେକ୍ସନ୍ ଆସୁଛି ମାନ୍ୟ ନିର୍ବାଚନ କମିଶନର ସେମାନେ ଓଡ଼ିଶାକୁ ଆସିଛନ୍ତି ଏବଂ ସମସ୍ତ ରାଜନୈତିକ ଦଳମାନଙ୍କ ସାଙ୍ଗରେ ଭେଟ ହେଉଛନ୍ତି। ଆମ ତରଫରୁ ତିନୋଟି କଥା ଆମେ କହିଲୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ସବୁବେଳେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ନିର୍ବାଚନ କମିଶନଙ୍କ ସହିତ ସହଯୋଗ କରିଛି ଏବଂ କରିବ ମଧ୍ୟ ଆଗାମୀ ଇଲେକ୍ସନରେ। ଆମର ଆଶା ଯେ ଗଣତନ୍ତ୍ରକୁ ସୁଦୃଢ଼ କରିବା ପାଇଁ ବିଜୁ ଜନତା ଦଳ ନିଜର ସହଯୋଗ ଇଲେକ୍ସନ୍ କମିଶନଙ୍କ ସହିତ ଦେବ। ଆମର ଦ୍ୱିତୀୟ କଥା ଥିଲା ଯେ ଓଡ଼ିଶା ସରକାର ଏବଂ ବିଜୁ ଜନତା ଦଳ ମାନ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଅନେକ ଆମେ ୱେଲଫେୟାର ସ୍କିମ୍ କରିଛୁ ଓଡ଼ିଶା ସରକାରଙ୍କ ତରଫରୁ ଲୋକମାନଙ୍କ ପାଇଁ। ଯେଉଁ ୱେଲଫେୟାର ସ୍କିମ୍ ଗୁଡ଼ାକରେ ବାଧା ଆସିବା ଦରକାର ନାହିଁ, କାହିଁକି ନା କୋଡ୍ ଅଫ୍ କଣ୍ଡକ୍ଟ ଆସିବ। ଆମେ ନୂଆ କଥା କିଛି କୋଡ୍ ଅଫ୍ କଣ୍ଡକ୍ଟ ଆସିବା ପରେ କରିବୁ ନାହିଁ, କିନ୍ତୁ ଯେଉଁ ଯେଉଁ ସୁବିଧା ସୁଯୋଗ ରାଜ୍ୟବାସୀମାନଙ୍କ ପାଇଁ ସରକାର କରିଛନ୍ତି ସେଗୁଡ଼ିକ ବିନା ପ୍ରତିବନ୍ଧକ ଦ୍ୱାରା ସେଗୁଡ଼ିକ ଯେଭଳି ଇମ୍ପ୍ଲିମେଣ୍ଟ ହେବ ଏବଂ କଣ୍ଟିନ୍ୟୁ କରିବ ଲୋକଙ୍କ ପାଖରେ ସେସବୁ ସୁବିଧା ପହଞ୍ଚି ପାରିବ, ସେଥିପାଇଁ ଆମେମାନେ ନିର୍ବାଚନ କମିଶନଙ୍କୁ କହିଲୁ। ଶୁଣନ୍ତୁ, ଏ ହେଉଛି ଗୋଟେ ପାରମ୍ପରିକ ବ୍ୟବସ୍ଥା। ପ୍ରତ୍ୟେକ ନିର୍ବାଚନ ପୂର୍ବରୁ ନିର୍ବାଚନ କମିଶନର ବା ତାଙ୍କ ପ୍ରତିନିଧିମାନେ ପ୍ରତ୍ୟେକ ରାଜ୍ୟକୁ ୟୁନିୟନ୍ ଟେରିଟୋରିକୁ ଭିଜିଟ୍ କରନ୍ତି ଏବଂ ରାଜନୈତିକ ଦଳର ନେତାମାନଙ୍କ ସହିତ ଆଲୋଚନା କରନ୍ତି ଆଗାମୀ ନିର୍ବାଚନ ସମ୍ପର୍କରେ। ତେଣୁ ଏଇଟା ସେଇ ପାରମ୍ପରିକ ଇଏରେ ହେଉଛି। ଆଜି ତ ଯାହା ସବୁ ଆମର ଦେବା କଥା ଥିଲା, ଏଠି ଯେଉଁ ଅବ୍ୟବସ୍ଥା ଚାଲୁଛି ବା ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତିଠୁ ଆରମ୍ଭ କରି ବୁଥ୍ ରିଗିଂ ଠାରୁ ଆରମ୍ଭ କରି ବିଭିନ୍ନ ଯେଉଁ ସବୁ ଅଭିଯୋଗ ଆମେ ସବୁ କରିଆସିଛୁ ବିଜେଡି ସରକାର ବିରୁଦ୍ଧରେ ନିର୍ବାଚନ ପରିଚାଳନାକୁ ନେଇ, ସେସବୁ ଜିନିଷ ଉପରେ ଆମେ ମଧ୍ୟ 4 ଦିନ ତଳେ ଲେଖିକି ଦେଇଥିଲୁ। କାଲି ବି ଆମର ଯାହା ଥିଲା ସବୁ ମଧ୍ୟ ଆମେ ଲିଖିତ ଆକାରରେ ଜଣାଇ ଦେଇଛୁ। ଆଜି ଗୋଟେ ଫର୍ମାଲ୍ ମିଟିଂ ହେଉଛି, ତାଙ୍କ ସହିତ ଇଣ୍ଟରାକ୍ସନ୍ ହେବ। ଏଇ ମିଟିଂଟା ଫର୍ମାଲ୍, କିନ୍ତୁ ଯେଉଁ ଘଟଣା ଗୁଡ଼ା ଘଟୁଛି ସେଇଟା ତ ଫର୍ମାଲ୍ ନୁହଁ ନା, ସେଇଟା ତ ଯେଉଁଟା ଆମେ ଆଶା କରୁନଥିଲୁ ସେଗୁଡ଼ାକ ମଧ୍ୟ ଘଟୁଛି। ଧରାଯାଉ ଗତ 19 ନିର୍ବାଚନ ଆମେ ଦେଖିବା, ଡ୍ୟୁରିଂ ନିର୍ବାଚନ ପିରିୟଡ୍ ଆଣ୍ଡ ପୋଷ୍ଟ ନିର୍ବାଚନ ପିରିୟଡ଼ରେ ଆମେ ଦେଖିଲୁ ପ୍ରାୟ 18 ଜଣ ହତ୍ୟାର ଶିକାର ହେଲେ। ଏଭଳି ଓଡ଼ିଶାରେ ତ କେବେ ଘଟୁନଥିଲା ନା, ନାଇଁ ରଖିସାରିଛୁ ଅଲରେଡ଼ି ଆମେ, ଅଲରେଡ଼ି ଏସବୁ କଥା ଲିଖିତ ଆକାରରେ 4 ଦିନ ପୂର୍ବରୁ ଚିଫ୍ ଇଲେକ୍ସନ୍ କମିଶନଙ୍କୁ ଜଣାଇସାରିଛୁ। ପ୍ରସ୍ତାବ ମୁଁ ରଖିଲି, ଇଫ୍ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ୱାନ୍ସ ଏ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍, ଯଦି ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ ଚାହୁଁଛନ୍ତି ତାହେଲେ ବ୍ଲାକ୍ ମନି କି ଚେକ୍ କରନ୍ତୁ ଡ୍ୟୁରିଂ ଇଲେକ୍ସନ୍। ନମ୍ବର 2, ସୁପ୍ରିମକୋର୍ଟ ଯେଉଁ ଜଜମେଣ୍ଟ ଦେଇଛନ୍ତି ତାକୁ ଫୁଲି ଇମ୍ପ୍ଲିମେଣ୍ଟ କରନ୍ତୁ। ନମ୍ବର 3, ଏବଂ ଧରନ୍ତୁ ଆମେ ଭୋଟ ଦେଉଛୁ ଇଭିଏମ୍ରେ, ଇଭିଏମ୍ ଟ୍ୟାମ୍ପରିଂଟା ଯେଉଁ ହେଉଛି, ଇଭିଏମ୍ ଟ୍ୟାମ୍ପରିଂ ବନ୍ଦ କରନ୍ତୁ। ସଚାଚ ଏକ୍ଜାମ୍ପଲ କହିଲି ନା, ଏକ୍ଜାମ୍ପଲ ମୁଁ କହିଲି ବୋଲି ମୁଁ ହ୍ୟାଣ୍ଡ ସିମ୍ବଲ ହାତରେ ଚିହ୍ନ ଦେଉଛି, ହାତରେ ଦେଉଛି ଭୋଟଟା ଦେଉଛି, ସେ ବାହାରୁଛି ପଦରେ ବାହାରୁଛି କି ସଂଖ୍ୟାରେ ବାହାରୁଛି, ଏଇଟା ସୋସିଆଲ ମିଡ଼ିଆରେ ଦେଖାଗଲାଣି। ଆକୁ ପ୍ରତ୍ୟେକ ଷ୍ଟେଟ୍ ଇଲେକ୍ସନ୍ରୁ ପ୍ରିକସନ୍ ନିଆଯାଉ। ଡିଲିସନ୍ ମନ ଇଚ୍ଛା ଯେଉଁ ନାଁ କାଟି ଦେଉଛନ୍ତି ଉଡ଼ାଟ ନୋଟିସ୍ ଟୁ ଦି ଭୋଟର୍ସ, ସେଇଟା ଇଞ୍ଜଷ୍ଟିସ୍, ହାଇଲି ଇଞ୍ଜଷ୍ଟିସ୍, ସେଇଟା ବନ୍ଦ କରନ୍ତୁ।